ଆଜି ଓଡ଼ିଶାରେ କଳାର ପରୀକ୍ଷା ଫଳ ବାହାରିବା ପରେ ଯାଜପୁରର ଯିଏ ରହିଛନ୍ତି ସମ୍ଭାବନା ସାହୁ ସର୍ବାଧିକ 546 ମାର୍କ ରଖି ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଆଜି ଭଳି ଦିନରେ ଗୁରୁଦିବସରେ ସେ ଯେଉଁ ଶିକ୍ଷା ଲାଭ କରୁଥିବା ଯେଉଁ ଶିକ୍ଷାନୁଷ୍ଠାନ ତାରିଣୀ ମହାବିଦ୍ୟାଳୟର ଯେଉଁ ନାଁ ରଖିଛନ୍ତି ସେଥି ସହ ଏବଂ ତାହା ସହିତ ସେ କିପରି ଭାବରେ ନିଜର ଯେଉଁ 2 ବର୍ଷର ପଢ଼ା ଆରମ୍ଭ କରିଥିଲେ ଏବଂ କ'ଣ କ'ଣ ତାଙ୍କୁ ଦେଇ ଗତି କରିବାକୁ ପଡ଼ିଥିଲା ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖିବ କ'ଣ ରହିଛି ସମ୍ଭାବନା ଯେ କେମିତି ଆପଣଙ୍କର ପଢ଼ାପଢ଼ି ଆରମ୍ଭ ହୋଇଥିଲା ଆଉ ଏଇ ଯେଉଁ ପରୀକ୍ଷାରେ ଯେଉଁ ରଖିଛନ୍ତି ଆପଣ 91% ମାର୍କ କ'ଣ ଥିଲା? ଏକ୍ଜାମର ରେଜଲ୍ଟ ବାହାରିଲା ତ ସୋ ମୁଁ ବହୁତ ଖୁସି, ଫ୍ୟାମିଲି ମେମ୍ବର ବି ବହୁତ ଖୁସି ଅଛନ୍ତି। ପରିଶ୍ରମ ବହୁତ ଥିଲା ବଟ୍ ମୁଁ ଏତେ ଆଶା କରିନଥିଲି, ମାନେ ମୁଁ ଆଶା କରିନଥିଲି ଯେ ଏମିତି ଏତେ ସବୁ ହେବ, ଯାହା ବି ଏବେ ହେଉଛି ଟୋଟାଲ ଆଉଟ୍ ଅଫ୍ ୱାର୍ଲ୍ଡ। ସମ୍ଭାବନା ଦେଖିବ ଯେଉଁ ପରୀକ୍ଷା ରହିଥିଲା ତ କେମିତି ପ୍ରିପାରେସନ୍ ଥିଲା, 2 ବର୍ଷ କାଳ ପଢ଼ିଥିଲ, ତା ଭିତରେ କେମିତି ପ୍ରିପାରେସନ୍ କରିଥିଲ ଯେ ଆଜି ତୁମେ 91 ମାର୍କ ରଖିବି 91% ମାର୍କ ରଖିପାରିଲ ଆଉ ଓଡ଼ିଶାରେ ଗୋଟେ ନାଁ ରଖିପାରିଲ? 2 ବର୍ଷ ସେମିତି ଫାର୍ଷ୍ଟ ଇୟର୍ରେ ଏତେ କିଛି ନଥିଲା, ମାନେ ଟୋଟାଲ କୋର୍ସ ତ ଯାହା ଯେହେତୁ ଅଲଗା, ଟୋଟାଲ ଫାର୍ଷ୍ଟ ଇୟର୍ ଅଲଗା, ସେକେଣ୍ଡ ଇୟର୍ ଅଲଗା, ତ ସେକେଣ୍ଡ ଇୟର୍ ପାଇଁ ଅଧିକ ମୋତେ ପରିଶ୍ରମ କରିବାକୁ ପଡ଼ିଥିଲା। ଯେହେତୁ 2ଟା ଏକ୍ଜାମ୍ ଆମର ହୋଇନଥିଲା ସୋ ଟିକେ ଟିକେ ଥିଲା କି ଆଇଦର 90% ହେବ କି ନ ହେବ, ବଟ୍ ଟିଚର୍ମାନେ ସମସ୍ତଙ୍କର ଭରସା ଥିଲା କି 90% ହୋଇଯିବ। ସୋ କେତେ ସମୟ ଆପଣ ପରିଶ୍ରମ କରୁଥିଲେ, ଯେଉଁ ପରିଶ୍ରମର ଫଳ ଆଜି ପାଇଛନ୍ତି ସେ ପରିଶ୍ରମ ପଛରେ କାହାର ମୁଖ୍ୟତଃ ହାତ ରହିଛି? ସମୟ ଆଉ ଯଦି ହାତ କଥା କହିବା କେମିତି କ'ଣ ଚାଲିଥିଲା? ମୋତେ ଆକ୍ଚୁଆଲି ଟାଇମ୍ ମିଳେନି, ମୁଁ ଦିନରେ ରହିଯାଏ ବହୁତ ଟାଇମ୍ ବାହାରେ, ମୋତେ 7ଟା ପରେ ହିଁ ମୋତେ ଟାଇମ୍ ମିଳେ ପଢ଼ିବା ପାଇଁ, ବିକଜ୍ ଟିକେ ଏତେ ସମୟ ବାହାରେ ରହିଲା ପରେ ଟିକେ ଟାୟାର୍ଡ଼ ଫିଲ୍ ହୁଏ ତ ମୁଁ ଟିକେ ଶୋଇପଡ଼େ, ଦେନ୍ ରାତିରେ ମୋତେ 4ଟା 5ଟା ଯାଏ ଟାଇମ୍ ଦେବାକୁ ପଡ଼େ ପଢ଼ିବା ପାଇଁ। ଆଉ ହାତ କହିବାକୁ ଗଲେ ସମସ୍ତଙ୍କର ହାତ ଅଛି, ଫ୍ୟାମିଲି ମେମ୍ବର୍ସ ଟିଚର୍ସ ମାନଙ୍କର ସମସ୍ତଙ୍କର। ଦେଖିବ ବର୍ତ୍ତମାନ ଏତେ ମାର୍କ ରଖିଲ, ତା ସହିତ ଗୋଟେ ଓଡ଼ିଶାରେ ଗୋଟେ ଗର୍ବ ଆଉ ଗୌରବର ସ୍ଥାନ ମଧ୍ୟ ପାଇଲ, ଏଇସବୁ ଶ୍ରେୟ ବିଶେଷ କରିକି କାହାକୁ ଦେବ, କାହାର ପ୍ରଚ୍ଛଦ ପଟରେ କାହାର ହାତ ରହିଛି? ହାତ ସମସ୍ତଙ୍କର ଅଛି, ମୁଁ ଏକା ନୁହଁ, ମୁଁ ପରିଶ୍ରମ କରିଛି, ବଟ୍ ଯଦି ସେ ଗୁରୁମାନଙ୍କର ହାତ ନଥାନ୍ତା, ସେମାନେ ଯଦି ମୋତେ ସେଇ ଠିକ୍ ଗାଇଡ଼ାନ୍ସରେ ନେଇନଥାନ୍ତେ ଦେନ୍ ମୁଁ ଏତେ ବାଟ ପହଞ୍ଚିପାରିନଥାନ୍ତି, ଫ୍ୟାମିଲି ମେମ୍ବର୍ସ ମୋତେ ଯଦି ମୋଟିଭେଟେଡ଼ ନ କରିଥାନ୍ତେ ଦେନ୍ ମୁଁ ଏତେ ବାଟ ପହଞ୍ଚିପାରିନଥାନ୍ତି। ସମସ୍ତଙ୍କର ହାତ ଅଛି। ରହିଛି ଆଗାମୀ ଦିନର ଲକ୍ଷ୍ୟ କ'ଣ ରହିଛି? ଆଗାମୀ ଦିନରେ ଆପଣଙ୍କର ଯେମିତି ସମସ୍ତଙ୍କର ସ୍ୱପ୍ନ ଥାଏ ଗୋଟେ ବାସ୍ତବ ଜାଗାରେ ପହଞ୍ଚିବା ପାଇଁ, ଗୋଟେ କୌଣସି ଗୋଟେ ଜାଗାରେ ପହଞ୍ଚିଲେ ଯାହା ନିଶ୍ଚିତ ଯେଉଁ ଏଇ ଯେଉଁ ଗର୍ବ ରହିଛି ତାକୁ ଆହୁରି ଦ୍ୱିଗୁଣିତ କରିବ, କ'ଣ ଆଗକୁ ରଖିଛନ୍ତି ଆପଣଙ୍କର ଆଶା? ମୋର ଆଶା ଅଛି ମୁଁ ପଢ଼ିବି ଇଣ୍ଟିଗ୍ରେଟେଡ଼୍ ବିଡ଼ି ଆଦୌ କରିପାରେ, ନହେଲେ ଇଂଲିଶ ଅନର୍ସ ନେଇକି ପଢ଼ିବି, ଡିସାଇଡ଼୍ କିଛି କରିନି, ସମସ୍ତଙ୍କ ସହିତ ଆଲୋଚନା କରିକି ଡିସାଇଡ଼୍ କରିବି ଦେନ୍ ପଢ଼ିବି, ଏବଂ ଭବିଷ୍ୟତରେ ଟିଚର୍ ହେବାର ହିଁ ଆଶା ଅଛି। କାହିଁକି ଏମିତି ଶିକ୍ଷାଗତାର ଯେଉଁ ଆଶା ରଖିଛନ୍ତି କାହିଁକି? ଅନେକ ଲୋକଙ୍କର ଅନେକ ଆଶା ଥାଏ କି IAS ହେବ, OAS ହେବ, ଏସବୁ ଆଶା ରଖିଥାନ୍ତି, କିନ୍ତୁ ଆପଣ ଏଇ ଯେଉଁ ଶିକ୍ଷକ ହେବେ ପିଲାମାନଙ୍କୁ ଗାଇଡ଼୍ କରିବେ ଏସବୁ ଆପଣଙ୍କ ମଧ୍ୟରେ କାହିଁକି ଆସିଲା? ଛୋଟବେଳୁ ମୋର ଅଛି, ମୁଁ ଜାଣିନି କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ଟିଚର୍ ପ୍ରତି, ବଟ୍ ଅଛି, ଯେମିତିକି ମୁଁ ମାନେ ସାର୍ମାନଙ୍କୁ ଦେଖିଲେ ମୋତେ ଅଲଗା ପ୍ରକାର ହିଁ ଫିଲ୍ ହୁଏ କି ମୁଁ ବି ସେମିତି ପଢ଼େଇବି, ମାନେ ଟୋଟାଲ ମାଇଣ୍ଡରେ ଚାଲେ କି ମୁଁ ବି ସେମିତି ପଢ଼େଇବି, ପିଲାମାନେ ସେମିତି ମୋତେ ମାନିବେ, ସେମିତି ସବୁ ଆସିଯାଏ ମାଇଣ୍ଡକୁ, ତ ଲାଗେ କି ମୁଁ ବି ସେମିତି ଟିଚର୍ ହେଲେ ସେମାନେ ଏବେ ଯେମିତି ମୁଁ ପ୍ରାଉଡ଼୍ ଫିଲ୍ କରୁଛି ଟିଚର୍ମାନଙ୍କ ଉପରେ, ସେମାନେ ବି ମୋ ଉପରେ ପ୍ରାଉଡ଼୍ ଫିଲ୍ କରୁଛନ୍ତି, ସେମିତି ଫ୍ୟୁଚର୍ ବି ସେମିତି ମୋ ସହିତ ହେଲେ ମୋତେ ବି ଖୁସି ଲାଗିବ। ସୋ ତାହେଲେ ଗୁରୁ ଦିବସରେ ଗୋଟେ ଗୁରୁ ହୋଇକି ଆପଣ ପିଲାମାନଙ୍କ ଭବିଷ୍ୟତ ଗଢ଼ିବେ, ଏହା ଆପଣଙ୍କର ଆଶା ଆଉ ସ୍ୱପ୍ନ? ଆଜ୍ଞା, ସେଇଆ ହିଁ ଆଶା ଅଛି, ସ୍ୱପ୍ନ ବି ଅଛି, ଭଗବାନ କରନ୍ତୁ ସ୍ୱପ୍ନ ସଫଳ ହଉ, ମୁଁ ବି ଟିଚର୍ ହୋଇପାରେ। ନିଶ୍ଚିତ ଭାବରେ ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ଆମ ସହିତ ଥିଲେ ଯେ ସମ୍ଭାବନା ସାହୁ ଯିଏ ଥିଲେ, ଯିଏ ବର୍ତ୍ତମାନ ଓଡ଼ିଶାରେ ଗୋଟେ ପ୍ରକାର ଭାବରେ ଆମେ କହିପାରିବା କଳାରେ ସର୍ବଶ୍ରେଷ୍ଠ ଭାବରେ ଅଧିକ ମାର୍କ ରଖିକି ଯିଏକି ଗୋଟେ ବଡ଼ ପୋଜିସନ୍କୁ ଯାଇଛନ୍ତି ଏବଂ ତାଙ୍କର ଯେଉଁ ଆଶା ରହିଛି ଆଗାମୀ ଦିନରେ ସେ ଜଣେ ଟିଚର୍ ହେବେ ଆଉ ଶିକ୍ଷାଗତାକୁ ନିଜର କ୍ୟାରିୟର୍ ବାଛିବେ ଏବଂ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ସେ ସହାୟକ ହେବେ। ଯାଜପୁରରୁ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।